ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଠୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ଖେମେଶ୍ୱରା ହାଇସ୍କୁଲ୍କେ ରାଜ୍ୟ ସରକାର 45 ଲକ୍ଷ ଟଙ୍କା ଦେଇଛନ୍। ଇହାଦେ ତିଆର ହେଉଛି ଇ ବାବଦେ ସରପଞ୍ଚ ନୋମିନି ଯୋଗେଶ୍ୱର ସେ ବିଶିଙ୍କୁ ପଚରାବାରୁ ସେ କହିଛନ୍, ଡେଲି ମୁଇଁ ଦେଖଭାଗ କରୁଛେ, କେନ୍ସି କିସ୍ମେ ଯଦର୍ ବି ଖଲ୍ଡ ହେବା ଆପଣମାନଙ୍କୁ ମିଡ଼ିଆ ଆଗେ କହିମି ବୋଲି ସେ ନିଜେ କହିଛନ୍। ଆଜି ଯେନ୍ ଆପଣ ମୋ ସ୍କୁଲ ଅଭିଯାନରେ ଆପଣ ଗାଁରେ ଯେନ୍ 60 ଲକ୍ଷ ଟଙ୍କାର ସ୍କୁଲ ତିଆରି ହେଉଛି, ତାର ଉପରେ ଆପଣ କାଣା କହିବେ? 60 ଲକ୍ଷ ତ ଆସିଛି, 60 ଲକ୍ଷର ପୁରା ହେନ୍ତା ନାଇଁ ହେବା। ସେନ ଆମର ଲାଇବ୍ରେରୀ ବି କେତେ ସାମାନ ହେବା, ଏମିତି କାଣା କାଣା କମ୍ପ୍ୟୁଟର ଏନ୍ତା ହେବା। 25-30 ଲକ୍ଷ ଯାଏ ବିଲ୍ଡିଂ କାମ ଲାଗି କହିଛନ୍, ସେଥିରୁ ପୁରା କାମ ମାନେ ଚାଲିଛେ, କରୁଛନ୍ କାମ ମାନେ, ଭଲ କାମ କରୁଛନ୍, ଯେନ୍ମାନେ ବି କରୁଛନ୍, ସେଟା ତ କିଛି ଅସୁବିଧା ନାଇଁ ଦିଶବା। କିନ୍ତୁ କଲେକ୍ଟର କହୁଥିଲେ ଯେ ପ୍ଲେଟ୍ ସିଷ୍ଟମ୍ ନାଇଁ ନ, ସିଲିଂ ସିଷ୍ଟମ୍ ନାଇଁ ନ, ଫେର୍ ବି ଆପଣମାନେ କାଇଁ କହୁଛନ୍ ସେଥିରେ ବିଲ୍ ନାଇଁ ହୁଏ ବୋଲି କହୁଥିଲେ? ତାର କଲେକ୍ଟର ତ ଏବେ ନୂଆ ଆସିଲି, ଆଗରୁ ଏଇଟା ପ୍ରପୋଜାଲ୍ ହୋଇସାରିଛି ବୋଲେ ସେମାନଙ୍କୁ ସବୁ ସିଲିଂ ଫିଲିଂ ଆମେ ପ୍ଲେଟ୍ ଏନ୍ତା ପ୍ରପୋଜାଲ୍ ଦେଇକରି ସେ କାମ ମାନେ ଷ୍ଟାର୍ଟ ହୋଇଗଲା, ଆଉ ସେଟା ଆଜି ବନ୍ଦ କଲେ ତ ସେଟା ଭଲ ନାଇଁ ହେବାର ନାଇଁ, ସେମାନେ ଅଲରେଡ଼ି କାମ ମାନେ କରିସାରିଲେ। କାଣା କଲେ ଠିକ୍ ହେବା? ନାଇଁ ପ୍ଲେଟ୍ କାମ ବି ଆହୁରି ସବୁ ହସ୍ପିଟାଲ ଫସ୍ପିଟାଲ ତ ଟୋଟାଲ ସବୁ ପ୍ଲେଟ୍ ପଡ଼ିଯାଉଛି, ସ୍କୁଲ ବି ଟୋଟାଲ ପ୍ଲେଟ୍ ପଡ଼ିଗଲା, ଗୋଟେ ଭଲ କାମ ନାଇଁ। ଗୋଟେ ସ୍କୁଲକେ ଗୋଟେ ଛୁଆ ହେବା, ସ୍କୁଲ ଯଦି ସଫା ରଫା ପ୍ଲେଟ୍ ନୁ ବସିକି ବେଞ୍ଚ ଟେବୁଲ ହେଲେ ସ୍କୁଲର ତାର ପଢ଼ା ଇଣ୍ଟରେଷ୍ଟ ବି ବଢ଼ବା ନେ, ଘର ଦ୍ୱାର ସଫା ଥିଲେ ଯେନ୍ତା ଲାଗ୍ସି, ସ୍କୁଲ ବି ଯଦି ସଫା ରଫା ହେଇକି ଭଲ ରହିବା, ଛୁଆମାନଙ୍କର ବି ପଢ଼ା ଇଣ୍ଟରେଷ୍ଟ ମାନେ ବି ବଢ଼ବା। ତ କାମ କେନ୍ତା ହେଉଛି? ନାଇଁ କାମ ଠିକ୍ ହେଉଛି, କାମର ହେନ୍ତା କିଛି କାମ ଆପଣ ନିଜେ ଥାଇକିରି ତଦାରଖ? ହଁ, ମୁଇଁ ଡେଲି ଥରେ ଦୁଇ ଥର ଆସି ସକାଳୁ ଆସି କାମ ଦାମ ଦେଖିକରି ଫେର ମଝିରେ ଥରେ ଦୁଇ ଥର ବି ବସିଲି। କାମ କେନ୍ତା ହେଉଛି ବୋଲି ଆପଣ ହୃଦବୋଧ କରୁଛ? କାମ ତ ମୋର ହିସାବରେ ଭଲ ହେଉଛି ବୋଲି ମୁଁ ଆଶା ଅଛି, ମୋର ଗଲା ବେଲେ ଠକୁଥିବ ବୋଲେ କହି ନାଇଁ ପାରେ, ନହେଲେ ଯେନ୍ ହିସାବରେ ଠକୁଛନ୍ ଭଲ ନାହିଁ, ଭଲ କାମ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ଗୋ ସମଲେଇ।